ମହାବିକାଶ ଅଘାଡି କୁ ଆଉ ଗୋଟେ ବଡ ଝଟକା ଲାଗିଛି। ଆମେ ପୂର୍ବରୁ ଦେଖିଛେ ସୁପ୍ରିମକୋର୍ଟରୁ ଦୁଇ ଦୁଇ ଥର ଝଟକା ଲାଗିଲା ଅର୍ଜେଣ୍ଟ ହିୟରିଂ ପାଇଁ ଏବଂ ଫ୍ଲୋ ଟେଷ୍ଟରେ ରୋକାବଟ ପାଇଁ। ତେଣୁ ଦୁଇଟି ଝଟକା ଅଲରେଡି ପୂର୍ବରୁ ଲାଗିଥିଲା, ପୁଣି ଆଉ ଗୋଟେ ବଡ ଝଟକା ଲାଗିଛି କାହିଁକିନା ମେଣ୍ଟରେ ବର୍ତ୍ତମାନ ଫାଟ ସୃଷ୍ଟି ହେଇଥିବା ନେଇ ଖବର ଆସୁଛି। କାହିଁକିନା ଦେଖିବେ ଯୋଉ ସମାଜବାଦୀ ପାର୍ଟି ରହିଛନ୍ତି ଏବଂ ଏଏମ୍ ର ଯୋଉ ବିଧାୟକ ମାନେ ଥିଲେ ସେମାନେ ବର୍ତ୍ତମାନ ଭୋଟିଂରୁ ବିରତ ରହିଛନ୍ତି। ତେଣୁ କୋଉଠି ନା କୋଉଠି ହ୍ୱିପ୍ ତ ଗୋଟେ ପ୍ରକାର ଫେଲ୍ ହେଇଛି। ଅନ୍ୟପଟେ ଯୋଉ ମହାବିକାଶ ଏଗାଡ଼ିର ସମାଜବାଦୀ ପାର୍ଟି କଥା କୁହନ୍ତୁ, ଏଏମ୍ ର ବିଧାୟକଙ୍କ କଥା କୁହନ୍ତୁ, ସେମାନେ ଯେହେତୁ ଭୋଟିଂରୁ ବିରତ ରହିଛନ୍ତି, ହୁଏତ ସେମାନେ ଆଉ କାହାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଥିଲେ, ଯେମିତିକି ୟାମିନୀ ୟସମାନ ଥିଲେ ସେମାନଙ୍କର କ୍ୟାଣ୍ଡିଡେଟ୍। ତେଣୁ କୋଉଠି ନା କୋଉଠି ମେଣ୍ଟରେ ଗୋଟେ ପ୍ରକାର ଫାଟ ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଦେଖିବେ ଯୋଉ ରାହୁଲ ନଗରକର ଯୋଉ କଥା ଆମେ ପୂର୍ବରୁ କହୁଥିଲେ ଯେ ନିଶ୍ଚିତ ଭାବେ 160 ପ୍ଲସ ସମର୍ଥନ ରହିବ ତାଙ୍କୁ, ଏବଂ ଯୋଉ ଦୃଢ଼ୋକ୍ତି ସିନ୍ଦେ ଯେତେବେଳେ ପ୍ରେସ୍ ବ୍ରିଫିଂ କରିଥିଲେ ଏବଂ ସେ ଦୃଢ଼ୋକ୍ତି ଦେଖେଇଥିଲେ ଯେ ମୋ ସହିତ 50 ପାଖାପାଖି ଏମ୍ଏଲ୍ଏ ର ସମର୍ଥନ ରହିଛି, ସେ କଥା ସେ ସ୍ପଷ୍ଟ କରିଦେଲେ। ଯେତେବେଳେ ବିଜେପିର ସମର୍ଥିତ ପ୍ରାର୍ଥୀକୁ ସମସ୍ତେ ବର୍ତ୍ତମାନ ସମର୍ଥନ ଦେଇଛନ୍ତି ବିଧାନସଭା ଭିତରେ, ଏବଂ ଆସନ୍ତାକାଲି ଯୋଉ କଥା ଆପଣ କହୁଥିଲେ ଯେ ଆସନ୍ତାକାଲି ଗୋଟେ ପ୍ରକାର ଫ୍ଲୋ ଟେଷ୍ଟ ରହିଛି ବା ନିଜର ବହୁମତ ସାବ୍ୟସ୍ତ କରିବେ, ନିଶ୍ଚିତ ଭାବେ ସେ ଚିତ୍ର ଏବେ ସ୍ପଷ୍ଟ ହେଇଗଲା ଯେ ଆସନ୍ତାକାଲି ସେଇ ରେଟ୍ରେ ଭୋଟିଂ ଆସିବ। ହୁଏତ ଇଏ ଆହୁରି ପ୍ଲସ୍ ହେଇପାରେ, ମାଇନସ୍ ହବାର ଚାନ୍ସ ନାହିଁ। କାହିଁକି ନା ବର୍ତ୍ତମାନ ଦେଖିବେ ଯୋଉ ଓପନ୍ ଭୋଟିଂ ହେଇଥିଲା, ସମସ୍ତେ ମୁଣ୍ଡ ହଲେଇକି ହାତ ଉପରକୁ କରିକି ବର୍ତ୍ତମାନ ସିଧାସଳଖ ଗୋଟେ ଓପନ୍ ଭୋଟିଂ ହେଇଛି। ତେଣୁ କ୍ଲାରିଟି ଆସିଯିବ, ହୁଏତ ଇଏ 164 କଥା ଯୋଉ କୁହାଯାଉଛି ଇଏ 164 ନା ଆହୁରି ପ୍ଲସ୍ ହେଇପାରେ, ଏବଂ ବିରୋଧରେ ଯେ ଦେଖିବେ ତାଙ୍କ ଏଗ୍ନେଷ୍ଟରେ ମାତ୍ର 107 ର ଭୋଟିଂ ରହିଛି, ଯୋଉ କଥା ଆଶା କରାଯାଉଥିଲା ହୁଏତ 125 ପାଖାପାଖି ଭୋଟିଂ ତାଙ୍କ ଏଗ୍ନେଷ୍ଟରେ ଯାଇପାରେ। ଶିବସେନା ହାତ କଥା କୁହନ୍ତୁ, ସମାଜବାଦୀ ପାର୍ଟି, କଂଗ୍ରେସ, ଏନ୍ସିପି ଇଏ ସମସ୍ତଙ୍କର ବିଧାୟକଙ୍କ ସଂଖ୍ୟା ମିଶେଇଲେ ପାଖାପାଖି 120 ପ୍ଲସ୍ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ 107ରେ ସୀମିତ ସଂଖ୍ୟା ରହିଲା। ସମାଜବାଦୀ ପାର୍ଟିର ଦୁଇ ଜଣ ଏମ୍ଏଲ୍ଏ ରହିଛନ୍ତି, ସେଇଭଳି ଏଏମ୍ ର ରହିଛନ୍ତି ଦୁଇ ଜଣ ଏମ୍ଏଲ୍ଏ, ତେଣୁ ସେମାନେ ଭୋଟିଂରୁ ବିରତ ରହିଲେ, ଯାହାଫଳରେ ହୁଏତ 164 ତାଙ୍କ ସପୋର୍ଟରେ ଆସିବା ସହିତ ତାଙ୍କ ଏଗ୍ନେଷ୍ଟରେ ମାତ୍ର 107 ଭୋଟ୍ ଆସିଛି। ମେଜିକ୍ ନମ୍ବର ଯଦି ଆପଣ ଦେଖିବେ 145 ଥିଲା, ଆବଶ୍ୟକ ପଡୁଥିଲା ସ୍ପିକର ବିଜୟ ହାସଲ ପାଇଁ, ତେଣୁ 145ରୁ 164 ପାଖାପାଖି 20 ପାଖାପାଖି ଅଧିକ ସଂଖ୍ୟା ରହିଛି ବର୍ତ୍ତମାନ ବିଜେପି ପାଖରେ ବା ତାଙ୍କର ଯୋଉ ସିନ୍ଦେ ଏବଂ ଫଡନାବିସ୍ଙ୍କର ମିଳିତ ଉଦ୍ୟମରେ। ତ ନୋ ଡାଉଟ୍ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଲା ଆସନ୍ତାକାଲିର ଯୋଉ ଫିଗରକୁ ନେଇକି ଚର୍ଚ୍ଚା ହଉଥିଲା, କେତେ ସମର୍ଥନ ରହିବ, ସିନ୍ଦେ ଯୋଉ ଦୃଢ଼ୋକ୍ତି ଦେଖିଛନ୍ତି ତା ଠିକ କି ନୁହେଁ, ତେଣୁ ସେ ଚିତ୍ର ଗୋଟେ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ହେଇଗଲା, ଯେହେତୁ ବିଜେପିର ବିଧାୟକ ଥିଲେ ରାହୁଲ ନବରେକର ଏବଂ ତାକୁ ବର୍ତ୍ତମାନ ସମସ୍ତେ ସମର୍ଥନ କରିଛନ୍ତି, ସ୍ୱାଧୀନ ବିଧାୟକ କଥା କୁହନ୍ତୁ ବା କିଛି ଯୋଉ ଛୋଟ ଛୋଟ ଦଳ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ ବା ଶିବସେନାର ଯୋଉମାନେ ସିନ୍ଦେଙ୍କ ସପୋର୍ଟରେ ଯୋଉ ବିଧାୟକ ମାନେ ରହିଛନ୍ତି, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଲା ବିଜେପିର ସମର୍ଥିତ ପ୍ରାର୍ଥୀ ବା ବିଜେପିର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ରାହୁଲ ନବରେକର ନୂଆ ସ୍ପିକର ହେବେ, ନୂଆ ଅଧ୍ୟକ୍ଷ ହେବେ, ଏବଂ ତାଙ୍କ ନେତୃତ୍ୱରେ ହିଁ ବର୍ତ୍ତମାନ ଗୃହ ପରିଚାଳନା କରାଯିବ। ନିଶ୍ଚିତ ଭାବେ ଗୋଟେ ବଡ ଝଟକା ଏବଂ ଆସନ୍ତାକାଲିର ଚିତ୍ର ଆଜି ଭୋଟିଂରେ ସ୍ପଷ୍ଟ ହେଲା।